ହେଉଛି ଆଳି ହାଇସ୍କୁଲ ମିନି ଷ୍ଟାଡିୟମ। ଏହି ଷ୍ଟାଡିୟମରେ ସକାଳେ ଓ ସନ୍ଧ୍ୟାରେ ଆଳି ଅଞ୍ଚଳର ଶତାଧିକ ଝିଅ ଫୁଟବଲ ଅଭ୍ୟାସ କରିଥାନ୍ତି। ଏହି ପଡ଼ିଆରୁ ଅଭ୍ୟାସ ଆରମ୍ଭ କରି ଅନେକ ଖେଳାଳି ଆଜି ରାଜ୍ୟ ଓ ଅନ୍ତର୍ଜାତୀୟ ମ୍ୟାଚ୍ରେ ଭାଗ ନେଇ ସଫଳତା ହାସଲ କରିଛନ୍ତି। ତେଣୁ ଓଡ଼ିଶା ଫୁଟବଲ ଆସୋସିଏସନ ପକ୍ଷରୁ ତୃଣମୂଳ ସ୍ତରରୁ ଫୁଟବଲ ସାମଗ୍ରିକ ବିକାଶ ସହ କିଭଳି ଅଧିକରୁ ଅଧିକ ଖେଳାଳି ଏହି ଖେଳ ପାଇଁ ଆଗ୍ରହ ପ୍ରକାଶ କରିବେ ସେ ନେଇ ଏକ ସ୍ୱତନ୍ତ୍ର କ୍ୟାମ୍ପ ଅନୁଷ୍ଠିତ ହୋଇଯାଇଛି। ଅଭିକା ଆମକୁ ତୃଣମୂଳ ସ୍ତରରେ ଫୁଟବଲର ଉନ୍ନତି ଆଣିବା ପାଇଁ AFF ଓ FAO ଯୌଥ ଉଦ୍ୟମରେ ଗୋଟିଏ ପ୍ରୋଜେକ୍ଟ ଆରମ୍ଭ କରିଛୁ। ଇନିସିଆଲି ଆମେ 10 ଝିଅ 15 ପୁଅଙ୍କର କ୍ୟାମ୍ପ ଆରମ୍ଭ କରିବୁ ଯେ ତୃଣମୂଳ ସ୍ତରରେ ଆମ ଖେଳାଳିଙ୍କ ସଂଖ୍ୟା ବଢ଼େଇବା, ଏଇଟା ହେଉଛି ଆମର ମୂଳ ଲକ୍ଷ୍ୟ। ଦିନେ ଏହି ପଡ଼ିଆରେ ଖେଳୁଥିବା ଆଲୋଚନା ଆଜି ଅଞ୍ଚଳରେ ଫୁଟବଲ କୋଚ୍ ହୋଇପାରିଛନ୍ତି। ବର୍ତ୍ତମାନ ତାଙ୍କ ତତ୍ତ୍ୱାବଧାନରେ ଖେଳୁଥିବା ଖେଳାଳି କିଭଳି ଦେଶ ଓ ବିଦେଶରେ ନାମ କମାଇ ପାରିବେ ତାହା ବର୍ତ୍ତମାନ ତାଙ୍କର ଦାୟିତ୍ୱ ପାଲଟିଛି। ଷ୍ଟାଡିୟମରେ ତାଙ୍କୁ କୋଚ୍ ଭାବରେ ନିଯୁକ୍ତି ମିଳିଥିବାରୁ ସେ ନିଜକୁ ଗର୍ବିତ ଅନୁଭବ କରିଥିବା କହିଛନ୍ତି। ଜଣେ ନିଜର ଇଚ୍ଛାଶକ୍ତି ଓ ଅଭ୍ୟାସ ଦ୍ୱାରା ସଫଳତା ପାଇପାରିବ ବୋଲି କହିଛନ୍ତି ଆଲୋଚନା। ଯେତେବେଳେ ମୋତେ ପୋଷ୍ଟିଂ ଦେଲେ କେନ୍ଦ୍ରାପଡ଼ା ଯେଉଁ ଭୁବନେଶ୍ୱରରେ, ମୁଁ ଫାଷ୍ଟ କହିଲି କି ମୋତେ ଆଳିରେ ପୋଷ୍ଟିଂ ଦିଅନ୍ତୁ କି ମୁଁ ଯେମିତି ଖେଳିକି ସେଠୁ ବାହାରିଛି ପିଲାମାନଙ୍କୁ ସେଇଭଳିଆ କୋଚିଂ ଦେଇକି ସେଇଭଳିଆ ବାହାର କରିବା ପାଇଁ ବି ମୋର ବହୁତ ଇଚ୍ଛା। ବିଗତ ଦିନରେ ରାଜ୍ୟ ସରକାରଙ୍କର କ୍ରୀଡ଼ା ପ୍ରତି ବିତୃଷ୍ଣା ମନୋଭାବ ରହିଥିଲା। ତେବେ ବର୍ତ୍ତମାନ କ୍ରୀଡ଼ାର ସାମଗ୍ରିକ ବିକାଶ ନିମନ୍ତେ ସ୍ୱତନ୍ତ୍ର ବଜେଟ୍ ସହ ଅନେକ ପ୍ରକାର ଯୋଜନା ମଧ୍ୟ ଲାଗୁ କରୁଛନ୍ତି। ହକି ଭଳି ଅନେକ କ୍ରୀଡ଼ା ପାଇଁ ରାଜ୍ୟ ସରକାର ଦୃଷ୍ଟି ଦେଉଛନ୍ତି। କ୍ରୀଡ଼ା ଭିତ୍ତିଭୂମି ସଜାଡ଼ିବା ସହିତ ଏହାର ଉନ୍ନତି ନିମନ୍ତେ ରାଜ୍ୟ ସରକାର ଆଗ୍ରହ ପ୍ରକାଶ କରୁଛନ୍ତି। କ୍ରୀଡ଼ା ପ୍ରତି ଏତେ ଆଗ୍ରହୀ ନଥିଲେ, ବର୍ତ୍ତମାନ ଯେତେ ଆଗ୍ରହୀ ଅଛନ୍ତି। ତେଣୁ ଅତୀତରେ ଯେତିକି ବଜେଟ୍ ଥିଲା କ୍ରୀଡ଼ା ବଜେଟ୍, ମୋହନ ବାଗାନର ବଜେଟ୍ଠୁ କମ୍ ଥିଲା। ଏବେ ବହୁ ପଇସା ସ୍ୟାଙ୍କ୍ସନ୍ ହେଉଛି ଏବଂ କିଛି ଡେଭଲପମେଣ୍ଟ ହେଉଛି, ଏଇଟା ମନା କରିହେବନି। ଏବେ ସରକାର ଦୃଷ୍ଟି ଦେଇଛନ୍ତି ହକି ପ୍ରତି ଏବଂ ବିଭିନ୍ନ ଖେଳ ପ୍ରତି ଦୃଷ୍ଟି ଦେଇଛନ୍ତି। ମୁଁ ଆଶା କରୁଛି ଆଗାମୀ ଦିନରେ ତା ଭଲ ଫଳ ପଡ଼ିବ। ମହିଳା ଫୁଟବଲର ଏନ୍ତୁଡ଼ି ଶାଳ ଭାବେ ପରିଚିତ ଆଳି ଅଞ୍ଚଳର ମହିଳା ଫୁଟବଲ ଖେଳାଳିମାନେ ଆଜି ଦେଶ ବିଦେଶରେ ଖେଳି ନିଜ ଅଞ୍ଚଳ ତଥା ରାଜ୍ୟ ପାଇଁ ସୁନାମ ଆଣୁଛନ୍ତି। ରାଜ୍ୟ ସରକାର ଏ ଦିଗରେ ଅଧିକ ଯତ୍ନବାନ ହୋଇ କ୍ରୀଡ଼ା ଭିତ୍ତିଭୂମି ସଜାଡ଼ିବା ସହ ଖେଳାଳିଙ୍କୁ ପ୍ରୋତ୍ସାହିତ କଲେ ଆଗାମୀ ଦିନରେ ଆହୁରି ଭଲ ଖେଳାଳି ସୃଷ୍ଟି ହୋଇପାରିବ ବୋଲି ଆଶା।